ଦୁନିଆରେ ଏଭଳି କିଛି ଲୋକ ଅଛନ୍ତି, ଯେଉଁମାନେ ଠାକୁର ବିଶ୍ୱାସୀ। ଏମିତି ବି ଅଛନ୍ତି, ଯେଉଁମାନେ ଠାକୁରଙ୍କ ଉପରେ ବିଶ୍ୱାସ ବା ଭରସା କରନ୍ତି ନାହିଁ। ଯେଉଁମାନେ ଠାକୁର ବିଶ୍ୱାସୀ ଲୋକ, ସେମାନେ ଭଗବାନଙ୍କ ପ୍ରିୟ ହେବାକୁ ଚାହାନ୍ତି ଆଉ ଭଲ କାମ କଲେ କିଭଳି ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରିବେ, ସେ ବିଷୟରେ ମଧ୍ୟ ଲୋକମାନେ ପ୍ରାୟ ସମୟରେ ଭାବନ୍ତି। ପାପ ବା ଭୁଲ କାମ କରିଥିବା ଲୋକମାନେ ବି ଚାହାନ୍ତି ସ୍ୱର୍ଗକୁ ଯିବା ପାଇଁ। ଆଜି ଆମେ ଏଭଳି କିଛି କାମ ବିଷୟରେ କହିବାକୁ ଯାଉଛୁ, ଯାହା କଲେ ଆପଣ ସ୍ୱର୍ଗ ପ୍ରାପ୍ତି କରିପାରିବେ। ହିନ୍ଦୁ ଧର୍ମର 18ଟି ପୁରାଣ ମଧ୍ୟରୁ ଗରୁଡ଼ ପୁରାଣରେ କର୍ମ ଏବଂ ଏହାର ଫଳ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଗରୁଡ଼ ପୁରାଣକୁ ପଢ଼ି ଭଲ ଭାବରେ ବୁଝନ୍ତି, ତାହେଲେ ଏହା ଆପଣଙ୍କୁ ଜୀବନ ଜିଇବା ପାଇଁ ଏକ ଉତ୍ତମ ମାର୍ଗଦର୍ଶନ ହୋଇଥାଏ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜଣେ ବ୍ୟକ୍ତି ତା ଜୀବନରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଗରୁଡ଼ ପୁରାଣ ଅନୁଯାୟୀ, ଯେଉଁ ବ୍ୟକ୍ତିମାନେ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି, କ୍ରୋଧ, ଭୟ, ଦୁଃଖ ଇତ୍ୟାଦି ଉପରେ ପ୍ରାଧାନ୍ୟ ଦେବାକୁ ଦିଅନ୍ତି ନାହିଁ, ସେମାନେ ମୃତ୍ୟୁ ପରେ ସ୍ୱର୍ଗର ପଥ ପାଆନ୍ତି। ଯେଉଁ ପୁରୁଷମାନଙ୍କର ମହିଳାମାନଙ୍କ ପ୍ରତି କୌଣସି ଲୋଭ ନଥାଏ, ଯାହାର ମନ ମହିଳାମାନଙ୍କୁ ଦେଖି ବିଭ୍ରାନ୍ତ ହୁଏ ନାହିଁ, ଯେଉଁମାନେ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି, ସେହିଭଳି ବ୍ୟକ୍ତି ବିଶେଷ ସ୍ୱର୍ଗ ପ୍ରାପ୍ତି କରନ୍ତି ବୋଲି ପୁରାଣରେ ଲେଖା ଅଛି। ଯେଉଁମାନେ ସାମ୍ନା ଲୋକର ଭଲ ଗୁଣକୁ ପ୍ରଶଂସା କରନ୍ତି, କାହାର ସଫଳତା ଦେଖି ଈର୍ଷା କରନ୍ତି ନାହିଁ ଓ ଯେଉଁମାନେ କୂଅ, ପୋଖରୀ, ମନ୍ଦିର ଆଦି ନିର୍ମାଣ କରିଥାନ୍ତି, ସେମାନେ ମଧ୍ୟ ସ୍ୱର୍ଗ ପଥରେ ଯାଆନ୍ତି। ଯେଉଁମାନେ ସର୍ବଦା ଖରାପ କାମରେ ଲିପ୍ତ ରୁହନ୍ତି, ସେମାନଙ୍କୁ ନର୍କ ପ୍ରାପ୍ତି ହୁଏ ଏବଂ ଯମଦୂତଙ୍କ ଦ୍ୱାରା କଠିନ ଦଣ୍ଡ ମିଳିଥାଏ ବୋଲି ଗରୁଡ଼ ପୁରାଣରେ ଲେଖା ଅଛି। ତେବେ ସମୟ ଥାଉ ଥାଉ ଆପଣ ବି ଭଲ କାମ କରନ୍ତୁ ଆଉ ଭଗବାନଙ୍କ ପ୍ରିୟ ହୋଇ ସ୍ୱର୍ଗ ପ୍ରାପ୍ତି କରନ୍ତୁ।